त्वमेव माता च पिता त्वमेव त्वमेव बन्धुश्च सखा त्वमेव त्वमेव विद्या द्रविणं त्वमेव त्वमेव सर्वं मम देव देव। ଜାଣିଲ ଏଇଟା କଣଟା ବଡ କାଠୁ ଆଉ ଛୁଟିଆ ଅତି ଛୋଟ କରିଦଉଛ ଦିନକୁ ଦିନ ଲୁକା ଆଉ ବଡ ନେବି ତମେ ଏତେ ରଙ୍ଗ ଦେଖାନି ଆଉ ନୂଆ ବର୍ଷ ହେଲା ବୋଲି ତମେ ଦେଖେ ଦେଖି କରୁଛ ଆଉ ଗୋଟେ ବଡ ଆସିବ ତୁ କଣ କରିବୁ ବୋଲି ବାଳ ନା ଦାଢି କାଟିବୁ ବୋଲି ବାଳକାଟି କହିଲେ ବଡ ଦେ ଆମର ସବୁ ଛୋଟ ସବୁ ଆମର ସବୁ ବଡ ନାହିଁ ବଡ ନାହିଁ ମୁଁ ଯଦି ନୂଆ ବର୍ଷ ଛୁଟିଆ କଟେଇ ଦିନକୁ ଦିନ ଛୋଟ ହେଇଯାଉଛି ଆମର ସବୁ ଛୋଟ ଆମର ବଡ କିଛି ନାହିଁ